ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଡଙ୍ଗା ବସେଇ ଠାକୁର ଦର୍ଶନ କରି ଘରକୁ ଆସିଥିଲୁ ଭେରି। ଘରେ ଆସି ପହଞ୍ଚି ସାରିଲା ପରେ ଠାକୁର ପୂଜା କାମ ସବୁ ସାରି ଏବେ ଆସି ଚଉରା ପାଖରେ ମୁରୁଜ ପକେଇ ଚଉରା ପୂଜା କରିଦେଇଛି। ପୂଜା କରିସାରିଲା ପରେ କିଛି ଫଟୋ ଉଠେଇ ଦେଇଛୁ। ବୋଉ, ସାନ ବୋଉ, ଝିଅ, ମୁଁ, ପିଉସ ବାବା ସମସ୍ତେ ମିଶି କିଛି ଫଟୋ ଉଠେଇ ଦେଇଛୁ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଥିପାଇଁ ଖୁସିରେ ସମସ୍ତେ ମିଶି କିଛି ଫଟୋ ଉଠେଇ ଦେଇଛୁ। ଆମେ ଫଟୋ ଉଠେଇ ସାରିଲା ପରେ କକେଇ ଆସି ପହଞ୍ଚି ଯାଇଛନ୍ତି। କାର୍ତ୍ତିକ ମାସ ଆରମ୍ଭରୁ କକେଇ ନଡ଼ିଆ ବସେଇ ପୂଜା କରିଦେଇଥିଲେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମାସକ ସାରା ଚଉରା ପାଖରେ ଯେଉଁ ନଡ଼ିଆ ବସିଥିଲା, ଏବେ କକେଇ ସେଇ ନଡ଼ିଆ ଭାଙ୍ଗି କାର୍ତ୍ତିକ ପୂର୍ଣ୍ଣିମା ପୂଜା କରୁଛନ୍ତି। ଏବେ କକେଇଙ୍କର ପୂଜା ସରିଲାଣି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛନ୍ତି। କାର୍ତ୍ତିକ ମାସ ଆରମ୍ଭରୁ ଚଉରା ପାଖରେ ଯେଉଁ ନଡ଼ିଆ ବସିଥାଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ନଡ଼ିଆ ପୂଜା କରାଯାଏ। ଏବେ ସବୁ ପୂଜାପୂଜି କାମ ସରିଯାଇଛି। ବୋଉ ଏବେ ଆସି ଏଠି ଖେଚଡ଼ି ବନେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଖେଚଡ଼ି ବନେଇ ସାରିଲା ପରେ ବୋଉ ଏବେ ଏଠି ଡାଲମା ବନେଇ ଦେଇଛନ୍ତି। ଡାଲମା ବନେଇ ସାରି ଏଠି ମିକ୍ସ ବନେଇ ଦେଇଛନ୍ତି। ବାକି ସବୁ ରୋଷେଇ କରିସାରି ବୋଉ ଏବେ ନେଇ ବାରିଆଡ଼େ ଇଶାଣରେ ଦେଇ ଦେଇ ଆସିଛନ୍ତି। ଦେଇକି ଆସିଲା ପରେ ଆମେ ଏବେ ସମସ୍ତେ ମିଶି ଖାଇବା ପାଇଁ ଆଜି ଖାଇବାରେ ବହୁତ ସାରା ଆଇଟମ୍ ଥିଲା। ଏବେ ଆମେ ସମସ୍ତେ ମିଶି ଖାଇ ଦେଇଛୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।